ଫ୍ରେଶ୍ ଆଜି ଆମେ ଆସିଛୁ ଗୋ କାଟିଂ କରିବା ପାଇଁ ବେଙ୍ଗଲୋରରେ, ଯାହାକି ଆମେ ରହୁଛୁ ଆରନଗରରେ। ଆରନଗର ପାଖାପାଖି ଏରିଆଟା, ଲୋକେସନ୍ଟା ମୁଁ ସେୟାର କରିଦେବି। ତ ଗୋ କାଟିଂ ଏବେ ଆମେ ଯିବୁ କରିବୁ, ଆମେ ତିନି ଜଣ ସାଙ୍ଗ ଆସିଛୁ। ଦେଖିବା କ'ଣ କ'ଣ ଏକ୍ସପିରିଏନ୍ସ ହେଉଛି ଗୋ କାଟିଂ ଗଲା ପରେ, ସବୁ ବତେଇବି। ଚାଲ ପ୍ରାଇସ୍ ଏଇଟା ଦେଖିବା, 160 cc 300 ଟଙ୍କା, 200 cc 400 ଟଙ୍କା, 270 cc 500 ଟଙ୍କା, ବୋଲିଂ ପ୍ରାଇସ୍ 280। ନ୍ୟୁ ପ୍ରାଇସ୍ ଇଫେକ୍ଟିଭ ଫ୍ରମ୍, ଏବେ ସବୁ ଅଛି। ଫାଇନାଲି ଆମେ ସରିଗଲା ରାଇଡ଼, ରାଇଡ଼ ସରିଲା ଏବେ ଯିବୁ। ବହୁତ ବଢ଼ିଆ ମଜା ଆସିଲା, ଗୋ କାଟିଂ କରିକି ଆସିପାରିବେ, ଏଠି ଆସିକି କରିପାରିବେ ଗୋ କାଟିଂ। ବହୁତ ବଢ଼ିଆ ସାଲୁ ସାଲୁ ଟିକେ ଚଢ଼େଇ ଦେଇଥିଲା ଉପରକୁ ଗାଡ଼ି, ବାକି ମଜା ଆସିଲା ଚଲାଇବା ପାଇଁ। ଷ୍ଟେରିଂ ବହୁତ ହାର୍ଡ଼ ଅଛି, ହେଲେ ବି ବହୁତ ମଜା ଆସିଲା। ତ ଆମେ 300 ଟଙ୍କାର ନେଇଥିଲୁ ରାଇଡ଼, ଯାହାକି 160 cc, 200 cc ବି ଅଛି, 260 cc ବି ଅଛି। ତ ତା ପ୍ରାଇସ୍ ଡିଫରେଣ୍ଟ ଡିଫରେଣ୍ଟ। ତ ଏମିତି ଆସିକି ଏଠି ଗୋ କାଟିଂ କରିପାରିବେ ବେଙ୍ଗଲୋରରେ, ଲୋକେସନ୍ଟା ମୁଁ ସେୟାର କରିଦେବି ଏଇଠି ଗୋ କାଟିଂ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।